ସାର୍ ନମସ୍କାର। ନମସ୍କାର। କଣ ନେବେ? ଏଠି କଣ କଣ ମିଳେ? କରେ ହର୍ଷିକା ରେ ଆକାର କିଳା ବଡ ବଡ କିଳା। ସାଇଲେନ୍ସର। ୟେସ୍ ସାର୍। ମତେ ହେଲମେଟ ଦରକାର ଥିଲା। ହେଲମେଟ ତାହେଲେ ସାଇଡ ଚାଲ ତ ମୁଁ ଦଉଛି ଆପଣଙ୍କୁ ଖାପଚେଇକି। ତ ଦେଖନ୍ତୁ ଆମ ପାଖରେ ଏଇଗୁଡା ସବୁ ହେଲମେଟ ଅଛି। ଆପଣଙ୍କୁ କୋଉ ପ୍ରକାର ହେଲମେଟଟା ଦରକାର? ଆରେ ଯୋଉଟା ଦଉଛ ଦିଅ ନା, ଯୋଉଟା ଫାଇନ କଟିବନି ମତେ ସେଇଟା ଦରକାର। ଭାଇ ତମର ଫାଇନ କଟିବାଟା ଇମ୍ପୋର୍ଟାଣ୍ଟ ନା ଯେ ମୁଣ୍ଡିଟା କଟିଯିବ ସେଇଟା ଇମ୍ପୋର୍ଟାଣ୍ଟ? ହେଲମେଟର 5ଟା ଉପକାରିତା ବୁଝିଲୁ। ଫାଷ୍ଟ ଉପକାରିତା ହଉଛି ଦୋକାନରେ ଯଦି ଭାଇ ତମେ ବାକି ଖାଇ ଦେଇଛ, ଏଇ ହେଲମେଟଟା ପିନ୍ଧିକି ଯିବ ଦୋକାନ ବାଲା କଣ ଟୋଟାଲି ଉପରେ ପୁଲିସ ବାଲା ଦେଖିଲେ ବି ତମକୁ ଚିହ୍ନି ପାରିବ ନାହିଁ। 2 ନମ୍ବରଟା 2 ନମ୍ବରଟା ହଉଛି 2 ନମ୍ବର ମାଣ୍ଡୁ ଯଦି ବସିକି ନଉଛନ୍ତି ଆଜ୍ଞା, ତାହେଲେ ଏଇ ହେଲମେଟ ପିନ୍ଧିଲେ ଫାଷ୍ଟ ନମ୍ବର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଦେଖିକି ଚିହ୍ନି ପାରିବ ନାହିଁ। ଆଉ 3 ନମ୍ବର ଏଇ ହେଲମେଟ ଯଦି ଆଜ୍ଞା ଆପଣ 3 ନମ୍ବର ପିନ୍ଧି ଯାଉଛନ୍ତି, ମଦ କାଉଣ୍ଟର ପାଖରେ ଠିଆ ହେଇକି ମଦ କିଣିକି ନେଇକି ଆସିବେ, ଆପଣ ଘର ଲୋକ କଣ ମଦ କାଉଣ୍ଟର ବାଲା ବି ଦେଖିଲେ ଚିହ୍ନି ପାରିବ ନାହିଁ। 4 ନମ୍ବର 4 ନମ୍ବରଟା ଭାଇ ଏଇ ହେଲମେଟ ଯଦି ଆପଣ ପିନ୍ଧିକି ଯିବେ, ଦେଖନ୍ତୁ ଆପଣ ଯଦି ଗାଡି ଚଲାଉଥିବେ ଏଇ ପାଖରୁ ଟୋଟାଲି ଉପରେ ପେଶି ହେଇଯିବ, କିନ୍ତୁ ମୁଣ୍ଡଟା ଟୋଟାଲି ଉପରେ ରହିଯିବ, ମାନେ ଏତେ ଷ୍ଟ୍ରଙ୍ଗ ଏଇ ହେଲମେଟଟା। ଆଉ 5 ନମ୍ବର ଏଇ ହେଲମେଟଟା ଭାଇ ଆପଣ ଯଦି ପିନ୍ଧିବେ, ଆଗକୁ ହୋଲି ଆସୁଛି, ମୁଣ୍ଡ ମାନେ ଟୋଟାଲି ବେକରୁ ନେଇକି ତଳ ଯାଏ କଳା ହେଇଯିବ। ଏଇ ହେଲମେଟଟା ପିନ୍ଧିକି ଆପଣ ହୋଲି ଖେଳତେ ଯିବେ, ମୁହଁରେ ଗୋଟେ ଛିଟା ବି ରଙ୍ଗ ଲାଗିବ ନାହିଁ। ଭାଇ ତାହେଲେ ଆପଣଙ୍କୁ କେତେ ନମ୍ବରଟା ଦରକାର? 3 ନମ୍ବରଟା। ଆରେ ଭାଇ ରୁହ, କେତେ ଟଙ୍କା ଯେ ତ କୁହ। ଏଇଟା ଆପଣଙ୍କୁ ଆଜ୍ଞା ପଳେଇ ଆସିବ 3500 ରୁ 4000 ଟଙ୍କା ଭିତରେ ମାତ୍ର। ଏତେ ବଢିଆ ହେଲମେଟ ଗୁଡା 3500। ଆଜ୍ଞା ଏଇଟା ବା ହଉଛି ବାଇକ୍ ୱାର୍ଲ୍ଡ। ଆପଣ ମାନେ ବି ଯଦି କେଉଁଝର ମାର୍କେଟରେ ରହିକି ବହୁତ ଶସ୍ତାରେ ହେଲମେଟ କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ଗାଡି ର୍ୟାପ କରିବା ପାଇଁ ଚାହୁଁଛନ୍ତି, ଗାଡି ମଡେଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେରି କାହିଁକି କଲେ ଆଜ୍ଞା, ପଢି ଆସନ୍ତୁ ଜଲ୍ଦି ଜଲ୍ଦି ବାଇକ୍ ୱାର୍ଲ୍ଡ। ଲୋକେସନ ଟା ହେଲା ମାଧବପୁର, ଠିକ ଛକ ଉପରେ 2nd ଫ୍ଲୋର।